ଆମେ ମଧ୍ୟ ପ୍ରତିକ୍ରିୟା ନେବା କାରଣ ପରୀର ବାପା ମା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ଦୀର୍ଘ 15 ଦିନ ଧରିକି ଏଠାରେ ଧାରଣାରେ ବସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଜ୍ଞା ଯେଉଁ ଆମର କେନ୍ଦ୍ରୀୟ ଶିଶୁ ସୁରକ୍ଷା ଯେଉଁ ଆୟୋଗ ରହିଛି ସିଏ ବର୍ତ୍ତମାନ ସୁପାରିଶ କରିଛନ୍ତି ଯେକୌଣସି ଗୋଟିଏ କେନ୍ଦ୍ରୀୟ ସଂସ୍ଥା ସେ CBI ହେଉ ବା ଯେକୌଣସି କେନ୍ଦ୍ରୀୟ ସଂସ୍ଥା ହେଉ ଆପଣଙ୍କ ଝିଅର କେମିତି ମୃତ୍ୟୁ ହେଲା ତାକୁ କିଏ ଅପହରଣ କରିକି ନେଇଥିଲା କିଏ ହତ୍ୟା କରିଛି ତାର ତଦନ୍ତ କରନ୍ତୁ ଏବଂ ରାଜ୍ୟ ସରକାର ଯେଉଁ ତଦନ୍ତ କରୁଥିଲେ 4.5 ମାସ ଧରିକି ତା ଉପରେ ସେ ଅସନ୍ତୁଷ୍ଟି ହୋଇଛନ୍ତି ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ସଠିକ୍ ଭାବରେ ହୋଇନି ତଦନ୍ତ ତେବେ ଆପଣ ଏଇ କେନ୍ଦ୍ରୀୟ ସଂସ୍ଥାକୁ ଯେଉଁ ସୁପାରିଶ କରାଯାଇଛି ତା ଉପରେ କ'ଣ ପ୍ରତିକ୍ରିୟା ଆଜ୍ଞା ଆମେ ତ ଚାହୁଁଛୁ ଆମ ଝିଅକୁ ନିରପେକ୍ଷ ତଦନ୍ତ ଆମ ଝିଅକୁ ନ୍ୟାୟ ଦିଆଯାଉ ଯଦି ସେଇଥିରେ ଠିକ୍ ହେବ ତାହେଲେ ଯଦି ନିରପେକ୍ଷ ତଦନ୍ତ ହୋଇକି ଆମ ଝିଅକୁ ନ୍ୟାୟ ଦେଇପାରିବା ଆମେ ତାହେଲେ ସେଇଥିରେ ହିଁ ଠିକ୍ ଆମ ଝିଅକୁ ନ୍ୟାୟ ଦିଅନ୍ତୁ ପ୍ରକୃତ ଆସାମୀକୁ ଧରିକି ଫାଶୀ ଦଣ୍ଡ ଦେଲେ ହିଁ ଆମେ ଖୁସି ହେବୁ ମାନେ ଶାନ୍ତି ହୋଇକି ରହିବୁ ସେ ଧରନ୍ତୁ ଆଜ୍ଞା ଆଜ୍ଞା ସେ ଆମେ ତ ଯିଏ ଆସିଲେ ଆମେ ତାକୁ କ୍ରାଇମବ୍ରାଞ୍ଚ ଆସିଲେ ଆମେ ସହଯୋଗ କଲୁ SIT ବି ଆସିଲେ ଆମେ ସହଯୋଗ କଲୁ ଯିଏ ଆସିଲେ ଆମେ ସହଯୋଗ କରୁ ଆମେ ମନା କରୁନା ଆମେ ସହଯୋଗ କରୁ ପ୍ରକୃତିକି ଆଜ୍ଞା ଆଜ୍ଞା ସେ ଦୋଷୀକି ଧରନ୍ତୁ ଆମେ ସହଯୋଗ କରୁଛୁ ସେ ପ୍ରକୃତ ଦୋଷୀକି ଧରନ୍ତୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ ପ୍ରକୃତ ଆସାମୀକି ଧରିକି ତାପରେ ଆମେ ଯାଇକି ଜାଣିବୁ ହଁ ଶାନ୍ତି ହେବୁ ସେ ଧରନ୍ତୁ ଦୁର୍ଗାଶିଷ ପରୀର ମା ସୁଦାମିନୀ ସାହୁଙ୍କ ପ୍ରତିକ୍ରିୟା ନେଉଥିଲେ ଅଶୋକ ସାହୁ ତାଙ୍କ ବାପା ମଧ୍ୟ ଅଛନ୍ତି ଆଜ୍ଞା NCPCR କହିଛନ୍ତି ଯେଉଁ ତଦନ୍ତ ହେଉଥିଲା 4.5 ମାସ ଧରିକି ପୁଲିସ ଯେଉଁପରି ଭାବେ ତଦନ୍ତ କରୁଥିଲେ ବା ଯେଉଁ SIT ଆସିଲେ ତଦନ୍ତ କଲେ ତାହା ସଠିକ୍ ଭାବେ ହେଉନଥିଲା ସେଥିରେ ତ୍ରୁଟି ରହିଥିଲା ଏବଂ ଅନେକ କିଛି ଘଟଣା ରହିଥିଲା ଯାହା ଉପରେ NCPCR ଆମର ଯିଏ କେନ୍ଦ୍ରୀୟ ଶିଶୁ ସୁରକ୍ଷା ଆୟୋଗ ରହିଛନ୍ତି ସେ ତା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଏମିତି କରିବା କଥା ନୁହଁ ଏବଂ ଶିଶୁଟିକୁ ଉଚିତ ନ୍ୟାୟ ସେତେବେଳେ ମିଳିବ ଯେତେବେଳେ କୌଣସି ଗୋଟିଏ କେନ୍ଦ୍ରୀୟ ସଂସ୍ଥା ଏହା ଉପରେ ତଦନ୍ତ କରିବେ ସେଥିପାଇଁ ସିଏ ଆମର ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ରାଜ୍ୟର ତାଙ୍କୁ ସୁପାରିଶ କରିଛନ୍ତି ଆପଣ କ'ଣ କହିବେ ହଁ ଆମେ ତ ସ୍ୱାଗତ କରୁଛୁ ଯେ CBI ତଦନ୍ତ ହେଉ ଏବଂ ନିରପେକ୍ଷ ଭାବେ CBI ତଦନ୍ତ ହେଇ ଉପଯୁକ୍ତ ଭାବେ ଯେଉଁ ଦୋଷୀ ଯିଏ କିଡ଼ନୀ ରାକେଟ୍ ଚଲେଇଛନ୍ତି ଆଖି ଚୋରି କରୁଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ଆଉ ସେମାନଙ୍କୁ ଯାହାକି ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ଆଉ ଏଭଳି କୌଣସି ଜାଗାରେ ନ ହେଉ କି କାହାର ପିଲାକୁ ତା କୋଳରୁ ଛଡ଼େଇ ନିଅନ୍ତୁ ଆମେ ଏହା ଚାହୁଁଛୁ ଓଡ଼ିଶାବାସୀମାନଙ୍କୁ ନିବେଦନ କରୁଛୁ ଭାରତ ଆମର ଗୃହମନ୍ତ୍ରୀ ବା ପ୍ରଧାନମନ୍ତ୍ରୀକୁ ଆମେ ନିବେଦନ କରୁଛୁ ଯେ ଏହାର CBI ତଦନ୍ତ କରାଯାଉ ଏବଂ ଓଡ଼ିଶାରେ ଯେଭଳି 5000 ପିଲାଙ୍କୁ ସେମାନେ ମାରିକି ତାର ଆଖି କିଡ଼ନୀ ନେଇକି ସେମାନେ ଗୋଟେ ରାକେଟ୍ ଚଲେଇଛନ୍ତି ସେଇ ରାକେଟ୍ଟାକୁ ହିଁ ଧରନ୍ତୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଆମେ ଆଲୋଚନା